ଜୟ ହିନ୍ଦ, ଭାରତ ମାତା କି ଜୟ। ଏପରି ସ୍ଲୋଗାନ ଦେଇ ଦେଇକା ଆମେ ନିଜକୁ ସ୍ୱାଧୀନ ବୋଲି ପରିଚିତ କରିପାରିବାନି। ଆକ୍ଚୁଆଲି ଯଦି ଜଣେ ଅନ୍ୟ ଜଣକୁ ଡରେଇଲା, ଯଦି ଜଣେ ଅନ୍ୟ ଜଣକୁ ଡରି ଡରି ରହିଲା, ତେବେ ସେ କ'ଣ ସ୍ୱାଧୀନ ହେଇଗଲା? ନା, ସେ କେବେ ସ୍ୱାଧୀନ ହେଇପାରିବନି। ଯଦି ଆମେ ଜଣକୁ ଡରିକି ରହିଲେ, ଆମେ କେବେ ବି ସ୍ୱାଧୀନ ହେଇପାରିବା ନାହିଁ। ତେଣୁ ଆମେ ନିଜକୁ ଉଚ୍ଚଶିକ୍ଷିତ କରିବା, ପାଠକୁ ନ ଡରିକି ପାଠକୁ ଆଗ୍ରହର ସହିତ, ଏକାଗ୍ରତାର ସହିତ, ଏକ ମନର ସହିତ ପଢ଼ିକି ମନରେ ରଖିବା। ତାପରେ ଯାଇକି ଆମେ କହିପାରିବା, ଜୟ ହିନ୍ଦ, ଭାରତ ମାତା କି ଜୟ। ତାପରେ ସେତେବେଳେ ଆମେ ନିଜକୁ ଏକ ଅଧିକୃତ ମଣିଷ ଭାବିପାରିବା, ଏକ ଅଧିକାର ମଣିଷ ଭାବିପାରିବା ଯେ ମୁଁ ହେଉଛି ପ୍ରକୃତରେ ବା ଭାରତ ମାତା କି ଜୟ, ଜୟ ହିନ୍ଦ କହିବାର ଯୋଗ୍ୟ ବୋଲି। ଜୟ ହିନ୍ଦ, ଭାରତ ମାତା କି ଜୟ। ମୁଁ ଉଚ୍ଚ ଶିକ୍ଷିତ ହେବି। ଉଚ୍ଚ ଶିକ୍ଷିତ ହେବି। ପାଠକୁ ଡରିବିନି। ପାଠକୁ ଡରିବିନି। ଏମିତି ପାଠ ପଢ଼ିବି, ଏମିତି ପାଠ ପଢ଼ିବି, ମୋ ବାପା ମାଙ୍କର ନାଁ ରଖିବି, ମୋ ବାପା ମାଙ୍କର ନାଁ ରଖିବି, ମୋ ଭାରତ ମାତାର ନାଁ ରଖିବି। ମୋ ଭାରତ ମାତାର ନାଁ ରଖିବି। ଜୟ ହିନ୍ଦ।